ମୋ ସ୍ତ୍ରୀ କହିଲା ଶୁଭୁ ସିନା ଶୁଭୁନା ମୁଁ କ'ଣ ହେଇଛି କହୁନା, କହିଲା ଗଲା ଟିକେ ଗଲ ଟିକେ ଆଜି ଟିକେ କ'ଣ ଇଲିଶି ଆଣିବ। ମୁଁ କହିଲି କେତେ ଇଲିଶି ମାଛ ଆଣିବି, କହିଲା 2.5 କେଜି ଆଣିବ, 3.5 କେଜିଆ ନ ମିଳିଲେ 5.5 କେଜି ଆଣିବ, ଯଦି ନ ମିଳିଲା 1.5 କେଜି ଆଣିବ, ଆଉ ଯଦି ନ ପାଇଲେ ଆଉ 1.5 କେଜିଆ ତାହେଲେ 3.5 କେଜି ଆଣିବ। ଆଉ ମୁଁ ତ ଖୋଜୁଛି ମାର୍କେଟ ସାରା କେଉଁଠି 2.5 କେଜିଆ ମିଳୁନି, 3.5 କେଜିଆ ମିଳୁନି, କି 5.5 କେଜିଆ ମିଳୁନି, କି 1.5 କେଜିଆ ମିଳୁନି, କି କେଜି 300 ମିଳୁନି। ମୁଁ ଲାଷ୍ଟ ବା 1.5 କେଜି ନେଇକି ଆସିଲି, ଆସି ପହଞ୍ଚିଲା କେତେ ଆଣିଲ, ମୁଁ 2.5 କେଜି 2.5 କହିଲା। ମୁଁ ବା ତୁମକୁ କହୁଥିଲି ବେଶୀ କରି ଆଣିବ, 2.5 କେଜିଆ 3.5 କେଜିଆ 5.5 କେଜିଆ ନହେଲେ 1.5 କେଜିଆ ନହେଲେ 3.5 କେଜି। ମୁଁ କେଉଁଠି ବା ସେ ହେଲା ମିଳିଲାନି, ହେଲା ତୁମକୁ ଇଏ ଧରିକି ଆଇଲ 1.5 କେଜି। ମୁଁ ହଁ ବା ମିଳିଲାନି, କହିଲା ହଉ ତମେ କ'ଣ ଆଉ ଗୋଟେ ହାଟକୁ ଗଲନି, ମୁଁ ଆଉ ଗୋଟେ ହାଟକୁ ଆଉ ଯାଇଥାନ୍ତି ନା ଆଉ ମିଳୁନି ବା, କହିଲା ନା ନା ତମେ ଆଉ ଗୋଟେ ହାଟକୁ ନା ମୁଁ ଆଉ ହାଟକୁ ଆଉ ଯାଇ ହେବନି ଆଉ ଚଳାଇ ଦିଅ, କହିଲା ହଉ ନା ଚଳିଯିବ ଆଉ।